ହାଏ, ଆଉ ଏକ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ସକାଳ ଚିଙ୍ଗୁଡ଼ିରୁ, କାରଣ ସଣ୍ଡେ ଥିଲା। ଆମେ ହଷ୍ଟେଲରେ ପ୍ରସ୍ତୁତ କରିଥିଲୁ ଚିଙ୍ଗୁଡ଼ି ତରକାରୀ। ସେଥିପାଇଁ ଚିଙ୍ଗୁଡ଼ିକୁ ବାଛି, ଲୁଣ ହଳଦୀ ଗୋଳେଇ ଆମେ ଭାଜିବା ପାଇଁ ରେଡି କରିନେଇଥିଲୁ। ମୁଁ କଡ଼େଇ ବସେଇ ତେଲ ଗରମ କରି ଚିଙ୍ଗୁଡ଼ି ଭାଜିବା ଆରମ୍ଭ କରିଦେଇଥିଲି। ଏପଟେ ଶୁଭଶ୍ରୀ, ମାମାଲି ମସଲା ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥିଲେ ମତେ, ଯେହେତୁ ମାମାଲିର ଆଜି ସେକେଣ୍ଡ ହାଫରେ ଡ୍ୟୁଟି ଥିଲା। ତ ସିମ୍ପଲ ମସଲା ନେଇଥିଲୁ: ଅଦା, ରସୁଣ, ଜିରା ବଟା, ପିଆଜ, ଧନିଆ ପତ୍ର ଆଉ ଟମାଟୋ। କଡ଼େଇ ବସେଇ ଗୋଟା ମସଲା ଦେଇ ପିଆଜକୁ ଭାଜି ନେଇଥିଲି। ଅଦା ରସୁଣ ପେଷ୍ଟ, ଟମାଟୋ ପେଷ୍ଟ, ଜିରା ପାଉଡର, ଲଙ୍କା ପାଉଡର, ଚିକେନ ମସଲା, ହଳଦୀ ପାଉଡର, ଲୁଣ ଦେଇ ମୁଁ କଷି ନେଇଥିଲି ମସଲାକୁ। ମସଲା ନ ପୋଡ଼ିବା ପାଇଁ ଟିକେ ପାଣି ଦେଇଥିଲି। ସେ ଭଲସେ କଷି ହେଲା ପରେ ଟମାଟୋ ଦେଇ କଷିଥିଲି, ତାପରେ ପାଣି ଦେଇଥିଲି। ପାଣି ଫୁଟିଲା ପରେ ଚିଙ୍ଗୁଡ଼ି ଦେଇ କଷିଲା ପରେ, କଷି ତରକାରୀ ଫୁଟିଲା ପରେ ମୁଁ ଧନିଆ ପତ୍ର ଦେଇଥିଲି। ଏଠି ମୁଁ ଗାଧେଇ ରେଡି ହେଇଗଲି। ତାପରେ ଦେଖନ୍ତୁ ଆମ ଚିଙ୍ଗୁଡ଼ି ତରକାରୀର କେମିତି ଦିଶୁଛି। ଆମ ପିଲାମାନେ ଆସିଗଲେ, ତାପରେ ଆମେ ଖାଇବା ଆରମ୍ଭ କରିଥିଲୁ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ। Thank you.